ନମସ୍କାର ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଓଡ଼ିଶାରେ ଆଉ ପାଞ୍ଚ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ମୌସୁମୀକୁ ନେଇ ଆସିଲା ବଡ଼ ପୂର୍ବାନୁମାନ ତେବେ ଭାରତରେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନାଟି ରହିଛି ମୌସୁମୀକୁ ନେଇ ପୂର୍ବାନୁମାନ କରୁଥିବା ଘରୋଇ ଏଜେନ୍ସି କ୍ଲାଇମେଟ୍ ଅନୁସାରେ ଚଳିତ ବର୍ଷ ମୌସୁମୀ ସମୟରେ ବର୍ଷାରୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଆଠଶହ ଅଠଷଠି ପଏଣ୍ଟ ଛଅ ମିଲିମିଟର ରହିଥିବା ସମ୍ଭାବନାଟି ରହିଛି ଅନୁମାନ ଅନୁସାରେ ଏବର୍ଷ ମୌସୁମୀ ସମୟରେ ହେବାକୁ ଥିବା ବର୍ଷର ପ୍ରତିଶତ ଛୟାନବେରୁ ଶହେ ପ୍ରତିଶତ ରହିବା ସମ୍ଭାବନାଟି ରହିଛି କ୍ଲାଇମେଟ୍ ଅନୁସାରେ ଋତୁ ଆରମ୍ଭରେ ସାମାନ୍ୟ ବିଳମ୍ବ ହେବ ଏହା ପଇସାର କାରଣ ଅଲ ନରୁ ଲାଲିନରେ ପରିବର୍ତ୍ତନ ଦର୍ଶାଯାଇଅଛି କ୍ଲାଇମେଟ୍ ଅନୁସାରେ ସିଜିନ୍ର ଦ୍ୱିତୀୟ ଭାଗରେ ପ୍ରଥମ ଅପେକ୍ଷା ଅଧିକ ଭଲ ସ୍ଥିତି ରହିବ ଦେଶର ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ପର୍ଯ୍ୟାପ୍ତ ଏବଂ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଅଛି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଜୁଲାଇ ଏବଂ ଅଗଷ୍ଟରେ ବିହାର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କମ୍ ବର୍ଷା ହେବା ନେଇ ଅନୁମାନଟି କରାଯାଇଅଛି పవర్తీ ఖబర రాసన్ మిడిబో మనకు మిల్వక్ష టా তবে বিপিএল বা কার্ড কার্ডধারী মানুষ সরকার সময়ে সময় সুবিধা প্রদান করছেন এই কার্ড অধীন লোক মানে কবল মগণ রাসন নু অনেক সরকারি লাভে এই ক্রমে আশির খবর দিয়েছেন সরকার বর্তমান লক্ষ লক্ষ লোক আয়ুষ্মান কার্ড প্রস্তুত করা যাই তবে বর্তমান রাসন কার্ড কু লক্ষ্য রাখি লক্ষ লক্ষ লোক আয়ুষ্মান কার্ড প্রস্তুত করা যাই এবং এই কার্ড সাহায্যে পাঁচ লক্ষ পর্যন্ত মগণা চিকিৎসা দিয়ে যাচ্ছে ଆୟୁଷ୍ମାନ ଜିଲ୍ଲା ଯୋଜନାରେ ଡିସିଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ଉପକୃତ ହୋଇଛନ୍ତି ଏବଂ ସମସ୍ତଙ୍କୁ ପାଞ୍ଚଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ଦିଆଯାଉଛି ପରବର୍ତ୍ତୀ ଖବର ଲେବର କାର୍ଡ଼ରେ ସମସ୍ତଙ୍କୁ ମିଳିବ ତିନି ହଜାର ପାଞ୍ଚଶହ ଟଙ୍କା ତେବେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରାଯାଉଛି ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣି ନଥିବାରୁ ଏହାର ଲାଭଟି ଉଠାଇ ପାରୁନାହାନ୍ତି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ ଏକ ହଜାରରୁ ପଇଁତିରିଶ ଟଙ୍କା ଦେବାକୁ ଯାଉଛନ୍ତି ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ ଏହା ଜାଣି ରଖନ୍ତୁ ଏହି କାର୍ଡ଼ ପାଇଁ ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକତା ଏବଂ କେଉଁ ଶ୍ରେଣୀର ଶ୍ରମିକମାନେ ଏଥିରେ ସାମିଲ ହୋଇପାରିବେ ଜାଣି ରଖନ୍ତୁ ଏହି କାର୍ଡ଼ ମାଧ୍ୟମରେ ଶ୍ରମିକ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧାଟି ଯୋଗାଇ ଦିଆଯାଉଛି ଏବଂ ଲେବର କାର୍ଡ଼ରେ ସମସ୍ତ ଶ୍ରମିକମାନଙ୍କୁ ତିନି ହଜାର ପାଞ୍ଚଶହ ଟଙ୍କା ଯୋଗାଇ ଦିଆଯାଉଛି ପରବର୍ତ୍ତୀ ଖବର ଫସଲ ନଷ୍ଟ ହେଲେ ଚାଷୀଙ୍କୁ ସରକାର ଦେବେ ଟଙ୍କା ତେବେ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖବର ରହିଛି ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଟଙ୍କା ଦେବେ ସରକାର ଦେଶର କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସେମାନଙ୍କ ପ୍ରତ୍ୟେକ ଅଭାବ ବିଭାଗ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଚଳାଉଛନ୍ତି ତେଣୁ ଦେଶର ଅନ୍ନଦାତା ତଥା ଚାଷୀଙ୍କୁ ବିଶେଷ ଭାବରେ ଏହିପରି ଅନେକ ଯୋଜନାର ସୁବିଧାଟି ଦିଆଯାଉଛି ତଥାପି ଅନେକଥର ସୂଚନା ଅଭାବରୁ କୃଷକମାନେ ବମ୍ଫର ଯୋଜନା ଗୁଡ଼ିକରେ ବିପୁଳ ଲାଭ ପାଇବାକୁ ସକ୍ଷମ ହୁଅନ୍ତି ବର୍ଷ ସାରା ଅଯୋଗିତ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ଫସଲରେ ଅନେକ କ୍ଷତି ହୋଇଥାଏ ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି କୃଷକମାନଙ୍କର ଫସଲ ନଷ୍ଟ ହୋଇଯାଏ ତେବେ କୃଷକମାନଙ୍କୁ ଫସଲ ନଷ୍ଟ ହେବାର ସବସିଡ଼ି ଟଙ୍କା ସରକାର ଦେବାକୁ ଯୋଜନା କରିଛନ୍ତି ପରବର୍ତ୍ତୀ ଖବର ଦୁଇହଜାର ଚବିଶରେ ସ୍ୱାଭାବିକ ହେବ ମୌସୁମୀ ଦେଶରେ ଛୟାନବେରୁ ଶହେ ଚାରି ପ୍ରତିଶତ ବର୍ଷା ତେବେ ଦୁଇହଜାର ଚବିଶରେ ମୌସୁମୀ ସ୍ୱାଭାବିକ ରହିବ ଏଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା ଏ ନେଇ ଆକଳନ କରିଛି ଘରୋଇ ପାଣିପାଗ ସଂସ୍ଥା ବା କ୍ଲାଇମେଟ୍ ଦୀର୍ଘ ଅବଧି ଆବରେଜରେ ଶହେ ଦୁଇ ପ୍ରତିଶତ ମୌସୁମୀ ବର୍ଷା ଆକଳନ କରାଯାଇଛି ସାରା ଦେଶରେ ଛୟାନବେରୁ ଶହେ ଚାରି ପ୍ରତିଶତ ମଧ୍ୟରେ ବର୍ଷା ହେବ ଯାହାକି ସ୍ୱାଭାବିକ ଭାବରେ ବିବେଚନା କରାଯାଏ ହେଲୋନ ଧୀରେ ଧୀରେ ଲାଲିନରେ ପରିଣତ ହେବ ଲାଲିନା ଯୋଗୁଁ ମୌସୁମୀ ବାୟୁ ଅଧିକ ସକ୍ରିୟ ରହିବ ବୋଲି କ୍ଲାଇମେଟ୍ ପକ୍ଷରୁ ପୂର୍ବାନୁ ମାନଟି କରାଯାଇଛି ସାଧାରଣତଃ ପ୍ରତିବର୍ଷ ଜୁନ୍ ଏକ ପୂର୍ବରୁ ମୌସୁମୀ କେରଳ ଛୁଇଁଥାଏ ଜୁଲାଇ ପନ୍ଦର ବେଳକୁ ସାରା ଦେଶରୁ ଏହି ପରିବ୍ୟାପ୍ତ ହୋଇଥାଏ ପରବର୍ତ୍ତୀ ଖବର ପୋଷ୍ଟ ଅଫିସର ଖାତା ଅଛି କି ସମସ୍ତଙ୍କୁ ମିଳିବ ଏକ ହଜାର ଟଙ୍କା ଏବେ ପୋଷ୍ଟ ଅଫିସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ସ୍କିମ୍ କାର୍ଯ୍ୟକାରୀ କରାଯାଉଅଛି କେନ୍ଦ୍ର ସରକାରଙ୍କ ଦ୍ଵାରା ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ସେଥିମଧ୍ୟରୁ ଅଧିକ ସ୍କିମ୍ ପୋଷ୍ଟ ଅଫିସରେ ଦେଖିବାକୁ ମିଳିଥାଏ এভই সবু স্কিম মাধ্যমে গ্রাহক মানুষ অনেক সুবিধা প্রদান করা যাচ্ছে এভাবে এক স্কিম জরিয়ায় গ্রাহক মানুষ প্রতীশ এক হাজার টঙ্কা প্রদান করা যাছি যদি আপনার একউন্ট মধ্যে পোস্ট অফিসে রয়েছে তবে আপনার এর ফাইদাটি উঠাই পারবে পরবর্তী খবর ভাগ্য খোলিদে এল আইসি রাগ্য লক্ষ্মী যোজনা তবে জন ব্যক্তি ছোট কিংবা বড় হুত সেখানে উৎস অনুযায়ী তাঁর ভবিষ্যৎ কু সুরক্ষিত করা চেষ্টা করতে কিন্তু স্বল্প করু মানে সর্বদা জীবিকা সঙ্কটের সম্মুখীন হাউন্ট তো এই শ্রেণীরা লোক মানে ভবিষ্যতপ্রাই কিছু যোজনা করা সক্ষম নয় এইপরি লোক মানুষ ভাগ্যলক্ষ্মী যোজনা প্রকৃত ভাগ্য পরবর্তন করে জীবন বীমা নিগম ভারতের ভাগ্য যোজনা হচ্ছে এবং মাইক্রো বীমা যোজনা মাইক্রো ইন্সুরা যোজনা অর্থ হাওড় এক যোজনা যা কি আর্থিক দৃষ্টি রুর্ল লোক মান সুর ভবিষ্যৎকান রাখি পরিকল্পনা করা যাচ্ছে তবে ভাগ্যলক্ষী যোজনার এক রিটর্ন প্রিমিম যোজনা সহ এক টর্ম প্ল্যান রয়েছে এই যোজন্য আপনার কেবল প্রদান করা যাই প্রিমিম উপরে টর্ম ইনসুরান্স পাইবে না বরং পরিপক্কতা আপনার শহে দশ জমা প্রত জমাধ্য পরবর্তী খবর এপ্রিল আঠ তারিখ আগামী ছাস পর্যন্ত একউন্ট্রু অর্থ উঠাণ পরে লাগিলা রক তবে অনেক সময় ভারতীয় রিজর্ভ ব্যাঙ্ক আর বিআই পক্ষ ব্যাঙ্ক উপরে জরিমানা লাগু করা সহ আউ কিছু ব্যাঙ্কর লাইসেন্স রুদ্ধ করে দিয়া যাই ব্যাঙ্কিং নিম অবমাননা এবং অন্য কিছু কারণর কেন্দ্রীয় ব্যাঙ্ক এভি কঠোর পদক্ষেপ গ্রহণ করে তবে হারিমধ্যে গোটিয়ে ব্যাংক উপরে হার কার্যানুষ্ঠান গ্রহণ করেছে এমধ্যে মহারাষ্ট্রর শিরপুর মারচ্যাস এবং কোঅপরেটিভ ব্যাংক উপরে কেন্দ্রীয় ব্যাঙ্ক আকশন আছে অ্যাঙ্কর অর্থ উঠাণ উপরে রোক লাগু করা যাই ব্যাঙ্কর খারাপ আর্থিক স্থিতি দৃষ্টি রাখি এই পদক্ষেপ গ্রহণ করা যাই আছে ଆର୍ବ୍ୟ ର ଏହି ଆଦେଶ ପରେ ବର୍ତ୍ତମାନର ଚଳିତ ଖାତା ବା ସେଭିଂ ଆକାଉଣ୍ଟରୁ କୌଣସି ଆର୍ଥିକ ଅର୍ଥ ଉଠାଇ ପାରିବେ ନାହିଁ ଏବେ ବ୍ୟାଙ୍କ କୌଣସି ପ୍ରକାରର ନୂଆ ଋଣ ଦେଇପାରିବ ନାହିଁ ବୋଲି ଆର୍ବ୍ୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି ପରବର୍ତ୍ତୀ ଖବର ପିଏନ୍ ବିର ଅଫର୍ ପନ୍ଦର ଦିନରେ ଆକାଉଣ୍ଟକୁ ଆସିବ ପାଞ୍ଚ ଲକ୍ଷ ଟଙ୍କା ତେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଋଣ ନେବାରେ ଅଫର୍ ପ୍ରଦାନ କରୁଅଛି নিজের সময় প্রত্যেক ব্যক্তি ঘর কিংবা কার বা ব্যবসায় আরম্ভ করা ঋণ নে থাকে এপর পরিস্থিতি যদি আপনার ব্যাংক দ্বারা ঋণ দিয়া তবে ঋণ নেওয়ার কার্য অতি সহজ হয়ে থাকে ହେଲେ କଳ୍ପନା କରନ୍ତୁ ଯଦି ଆପଣ ଘରେ ବସି ଋଣ ପାଇପାରିବେ ଏବଂ ତାହା ମଧ୍ୟ ଅନଲାଇନ ଆବେଦନ ମାଧ୍ୟମରେ ତେବେ ଏହାଠାରୁ ବଡ଼ କ'ଣ ହୋଇପାରେ ତେବେ ପିଏନ୍ ବି ବ୍ୟାଙ୍କ ଏଭଳି ଗ୍ରାହକମାନଙ୍କୁ ଏକ ବଡ଼ ଅଫର୍ ଦେଉଛି ପନ୍ଦର ଦିନରେ ଆପଣଙ୍କୁ ପାଞ୍ଚ ଲକ୍ଷ ଟଙ୍କା ମିଳିବାକୁ ଯାଉଛି ଯଦି ଆପଣମାନେ ଏହି ଋଣ ନେବା ପାଇଁ ଇଚ୍ଛୁକ ଅଛନ୍ତି ତେବେ ପିଏନ୍ ବି ବ୍ୟାଙ୍କକୁ ଯାଇ ଆପଣ ମଧ୍ୟ ଯାଞ୍ଚ କରି ନିଅନ୍ତୁ ପରବର୍ତ୍ତୀ ଖବର ଗ୍ରାହକମାନଙ୍କୁ କୋଡ଼ିଏ ହଜାର ଟଙ୍କା ଫାଇନ୍ ଗଣିଲେ ପଷ୍ଟମ୍ୟାନ୍ তাৰ চিঠি প্ৰদানৰ অৱহেলা মহা পিছি পোষ্টম্যান গ্ৰাহকমান কোডি হাজাৰ টকা ফাইন গণিচা যোগাইবাৰে অৱহেলা কৰি কোডি হাজাৰ টকা ফাইন গণিলে পোষ্টম্যান চিঠি প্ৰদান কৰিব অৱহেলা কৰিব কন্ধম জিলা দাৰিং বাড়ি পোষ্টম্যান পি অহংগা সূচনা অনুযায়ী দাৰিংবাড়ী অঞ্চলৰ সাদিক মানৰ নিকটকু ସୂଚନା କମିଶନ ଭୁବନେଶ୍ୱରଙ୍କ ପକ୍ଷରୁ ଏକ ଚିଠି ହୋଇଥିଲା ଯେଉଁଥିରେ ତିରିଶ ନଭେମ୍ବର ଦୁଇହଜାର ବାଇଶ ସୂଚନା କମିଶନ ଭୁବନେଶ୍ୱରଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ହେଲେ ଏହି ଚିଠିଟିକୁ ପ୍ରିୟତମ ମାଝୀ ନାମକ ପୋଷ୍ଟମ୍ୟାନ୍ ଦୀର୍ଘ ଦଶ ଦିନ ବିଳମ୍ବ କରି ପ୍ରଦାନ କରିଥିଲେ ଫଳରେ ସେ ଠିକ୍ ସମୟରେ ସୂଚନା କମିଶନରଙ୍କ ନିକଟରେ ଉପସ୍ଥିତ ନ ହୋଇଥିବାରୁ ତାଙ୍କୁ ଏହି ଫାଇନ୍ଟି ଲାଗିଅଛି ପରବର୍ତ୍ତୀ ଖବର ପୁଣି ଥରେ ବଢ଼ିଲା ସୁନା ଏବଂ ରୂପାର ଦାମ ଜାଣନ୍ତୁ କେତେ তেবে মঙ্গলবার দিন সুন আহ মহঙ্গা হয়েছি চব্বিশ ক্যারেট সুন্নার দাম একস্তরি হাজার টাকা গ্রাম পার পারছি সেইভাবে রূপার দাম একাশি হাজার টাকা প্রতিকো অধিক রয়েছে জাতীয় স্তরের নশো অন সুধনা চব্বিশ ক্যারেট গ্রাম সুনার দাম একতরী হাজার পাঁচশো সাত দাম একাশি হাজার সাতশো ପରବର୍ତ୍ତୀ ଖବର ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଏହି ବ୍ୟାଙ୍କ ଏଫ୍ ଡି ଉପରେ ଦେଉଛି ଆଠ ପଏଣ୍ଟ ଏକ ପରସେଣ୍ଟ ସୁଧ ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ କାରବାରୀ ରେପୋ ହାରରେ କୌଣସି ପରିବର୍ତ୍ତନ ନାହିଁ ଏହାପରେ ଏଫ୍ ଡି ଉପରେ ଭଲ ସୁଧ ପାଇବାର ସୁଯୋଗଟି ରହିଛି ଦେଶର ଅଧିକାଂଶ ବଡ଼ ବ୍ୟାଙ୍କ ଗୁଡ଼ିକୁ ଏକରୁ ତିନି ବର୍ଷ ଏଫ୍ ଡି ଉପରେ ଆଠ ପଏଣ୍ଟ ଏକ ପ୍ରତିଶତ ପର୍ଯ୍ୟନ୍ତ ସୁଧ ଦେଉଛି ଏହି ସୁଯୋଗର ସୁଯୋଗ ନେଇ ଆପଣ ଉତ୍କୃଷ୍ଟ ରିଟର୍ଣ୍ଣ ପାଇପାରିବେ ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କଗୁଡ଼ିକ ଏଫି ଡି ଉପରେ କେତେ ସୁଧ ଦେଉଛନ୍ତି ଯଦି ଆପଣ ଏଫି ଡ଼ିର ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି ତେବେ ଏଫି ଡି ଲଡ଼୍ରିଙ୍ଗ୍ ବାଛନ୍ତୁ ଏହା ଅଧୀନରେ ଆପଣ ଆପଣଙ୍କର ମୋଟ୍ ବିନିଯୋଗ ପରିମାଣକୁ ବିଭିନ୍ନ ପରିପକ୍ୱତା ଅବଧି ଅନେକ ଏଫିଡ଼ିରେ ବିଭକ୍ତ କରାଇ ନିଅନ୍ତୁ ଆପଣଙ୍କର ସମସ୍ତ ପାଣ୍ଠିକୁ ଗୋଟିଏ ଏଫିଡ଼ିରେ ବିନିଯୋଗ କରିବା ପରିବର୍ତ୍ତେ ଆପଣ ବିଭିନ୍ନ ପରିପକ୍ୱତା ଅବଧି ସହିତ ଏକ ସିରିଜ୍ ମଧ୍ୟ ସୃଷ୍ଟି କରିବା ଭଲ ତେବେ ଏହି ଏଫ୍ଟି ଯୋଜନାରେ ଆପଣଙ୍କୁ ଆଠ ପଏଣ୍ଟ ଏକ ପରସେଣ୍ଟ ସୁଧ ମିଳିବାକୁ ଯାଉଛି ପରବର୍ତ୍ତୀ ଖବର ନିର୍ବାଚନ ମହଲରେ ମହଙ୍ଗା ମାଡ଼ ଖାଇବା ତେଲ ଏବଂ ଡାଲିର ଦର ଉପର ମୁହାଁ ତେବେ ଆଗକୁ ସାଧାରଣ ନିର୍ବାଚନ ନିର୍ବାଚନ ମହଲରେ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ନାହିଁ ମହଙ୍ଗା ହୋଇଚାଲିଛି ନିତ୍ୟ ବ୍ୟବହାର ସାମଗ୍ରୀ ଖାଇବା ତେଲ ଡାଲି ଉପରମୁହାଁ ରହିଛି ଚିନି ଚାଉଳ ଅଟା ଦର ବି ଉଚ୍ଚରେ ରହିଛି ଅଧିକାଂଶ ପରିବା ଦର ଏବେ ବି ଚଢ଼ା ଦରରେ ବିକ୍ରି କରାଯାଉଛି ନିକଟରେ ଖାଇବା ତେଲ ଏବଂ ଡାଲି ଏବଂ ଚିନିର ଦର ପ୍ରାୟ ଦଶ ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଅଛି ପରବର୍ତ୍ତୀ ଖବର ନୂଆ ତେଲର ମୂଲ୍ୟ ଜାରି କେତେ କମିଲା କେତେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣି ରଖନ୍ତୁ ଏବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରାଯାଇଛି ଭୁବନେଶ୍ୱରରେ ପେଟ୍ରୋଲର ଦର ହ୍ରାସ ପାଇ ଶହେ ଏକ ଟଙ୍କା ଛଅ ପଇସା ରହିଛି ଡିଜେଲର ଦର ବୟାନବେ ଟଙ୍କା ଚଉଷଠି ପଇସାକୁ ହ୍ରାସ ପାଇଛି ଦିଲ୍ଲୀରେ ପେଟ୍ରୋଲର ଦର ଚଉରାନବେ ଟଙ୍କା ବାସ୍ତରି ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲର ଦର ସତାଅଶୀ ଟଙ୍କା ବାଷଠି ପଇସାକୁ ହ୍ରାସ ପାଇଛି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଶହେ ଚାରି ଟଙ୍କା ଏକୋଇଶ ପଇସା ହୋଇଥିବା ବେଳେ ନିଜର ଲିଟର ପିସା ବୟାନବେ ଟଙ୍କା ପନ୍ଦର ପଇସା ରହିଛି ପରବର୍ତ୍ତୀ ଖବର ତେର ତାରିଖ ଠାରୁ ପୁଣି ଥରେ ବଢ଼ିଯିବ ତାତି ତେବେ ବର୍ଷା ଯୋଗୁଁ ତିନି ଦିନ ହେଲାଣି ରାଜ୍ୟରେ ପାଗ ଟିକିଏ ଭଲ ରହିଛି ଖରାର ପ୍ରକୋପ କମିଛି ଏମିତି ପାଗ ଆଉ ତିନି ଚାରି ଦିନ ରହିପାରେ ବୋଲି ଜଣାପଡ଼ିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ଯେ ତେର ତାରିଖ ପରଠାରୁ ରାଜ୍ୟର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କବାୟୁର ପ୍ରଭାବ ବୃଦ୍ଧି ସହିତ ପୁଣି ଦିନର ତାପମାତ୍ରାରେ ଦୃଷ୍ଟାନ୍ତ ମୌଳିକ ବୃଦ୍ଧି ସମ୍ଭାବନା ରହିଛି ପରବର୍ତ୍ତୀ ଖବର ରୋଜଗାର କ୍ଷେତ୍ରରେ ୟୁଟ୍ୟୁବ୍କୁ ପୋଷ୍ଟରେ ପକାଇଅଛି ଇନଷ୍ଟାଗ୍ରାମ୍ ତେବେ ୟୁଟ୍ୟୁବ୍କୁ ପୋଷ୍ଟରେ ପକାଇ ଦେଇଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ୍ ଆଜିକାଲି ସୋସିଆଲ ମିଡ଼ିଆରୁ ଖୁବ୍ ଅଧିକ ରୋଜଗାର ହେଉଥିବା କଥା ଆପଣ ମଧ୍ୟ ଜାଣନ୍ତି ବ୍ୟବହାରକାରୀମାନେ ବିଭିନ୍ନ ଉପରେ ନିଜର ପ୍ରତିଭା ଦେଖାଇ ସୋସିଆଲ ମିଡ଼ିଆରୁ ଟଙ୍କା ରୋଜଗାର କରୁଛନ୍ତି ମେଟା ମାଲିକାନା ଫଟୋ ଏବଂ ଭିଡ଼ିଓ ସେୟାରିଂ ଆପ୍ ଇନ୍ଷ୍ଟାଗ୍ରାମର ରୋଜଗାର ଦୃଷ୍ଟିରୁ ୟୁଟ୍ୟୁବ୍କୁ ଏବେ ପଛରେ ପକାଇ ଦେଇଛି ପରବର୍ତ୍ତୀ ଖବର ଚମକୁଛି ସୁନା ଚାନ୍ଦି ବଜାର ବର୍ଷକରେ ସୁନା ଆଠ ହଜାର ମହଙ୍ଗା ତେସ୍ତୋରି ହଜାର ଛୁଇଁବ ସୁନାର ଦର ତେବେ ସମ୍ପ୍ରତି ଘରୋଇ ବଜାରରୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦର ଅବଧାତୁ ମୂଲ୍ୟରେ ଦୈନିକ ପ୍ରତିଷ୍ଠା ହେଉଛି ନୂଆ ରେକର୍ଡ଼ ଯାହାଫଳରେ ଚଳିତ ବିବାହ ଋତୁରେ ସୁନା ଏବଂ ରୂପାର ମୂଲ୍ୟ ଆକାଶ ଛୁଆଁ ହୋଇଛି ଆଜି ରାଜଧାନୀ ଭୁବନେଶ୍ୱରରେ ଦୁଇଶହ ଗ୍ରାମ ପିଛା ବାଇଶ କ୍ୟାରେଟ୍ ସୁନାର ମୂଲ୍ୟ ପଞ୍ଚଷଠି ହଜାର ଚାରିଶହ ପଚାଶ ଟଙ୍କା ଛୁଇଁଛି ନୂଆ ରେକର୍ଡ଼ ପ୍ରତିଷ୍ଠା ହୋଇଛି ସେହିପରି ଭୁବନେଶ୍ୱରରେ ଦୁଇଶହ ଗ୍ରାମ ପିଛା ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ଐତିହାସିକ ରେକର୍ଡ଼ ସ୍ତର ବାସ୍ତରି ହଜାର ସାତଶହ ସତୁରି ଟଙ୍କାରେ ପହଞ୍ଚିଅଛି ନୂଆଦିଲ୍ଲୀରେ ଦୁଇଶହ ଗ୍ରାମ ପିଛା ବାଇଶ କ୍ୟାରେଟ ସୁନାର ମୂଲ୍ୟ ପଞ୍ଚଷଠି ହଜାର ଚାରିଶହ ନବେ ଟଙ୍କା ଏବଂ ଦଶ ଗ୍ରାମ ପିଛା ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଏକସ୍ତରି ହଜାର ଚାରିଶହ ତିରିଶ ଟଙ୍କା ରହିଛି ପରବର୍ତ୍ତୀ ଖବର ଉଚିଲା ଭାରତୀୟ ପୁଞ୍ଜି ବଜାର ସେନସେକ୍ସରେ ପଞ୍ଚସ୍ତରୀ ହଜାର ପାର ନିଫ୍ଟି ମଧ୍ୟ ଶୀର୍ଷରେ ତେବେ ସର୍ବକାଳୀନ ରେକର୍ଡ଼ ଭାଙ୍ଗିଛି ସେନସେକ୍ସ ନିଫ୍ଟି ମଧ୍ୟ ସର୍ବୋଚ୍ଚ ସ୍ତରକୁ ଛୁଇଁଛି ଆଜି ସକାଳୁ ବଜାର ଖୋଲିବା ମାତ୍ରେ ଉପରମୁହାଁ ହୋଇଛି ସେନସେକ୍ସ ବି ଏସ୍ସି ସେନ୍ସେକ୍ସ ପ୍ରଥମଥର ପାଇଁ ପଞ୍ଚସ୍ତରି ହଜାର ଅଙ୍କ ପାର କରି ପଞ୍ଚସ୍ତରୀ ହଜାର ଶହେ ଚବିଶରେ ପହଞ୍ଚିଅଛି ସେହିପରି ନିଫ୍ଟି ପଚାଶ ପଏଣ୍ଟ ବଢ଼ି ବାଇଶ ହଜାର ସାତଶହ ପଞ୍ଚଷଠି ପଏଣ୍ଟ ସହିତ ଶିଖରରେ ପହଞ୍ଚିଅଛି ପରବର୍ତ୍ତୀ ଖବର ହେଲା ଉବେର ଆରମ୍ଭ କଲେ ନୂଆ ସେବା ଅଟୋରିକ୍ସା ଚାଳକଙ୍କୁ ମିଳିବ ସମ୍ପୂର୍ଣ୍ଣ ପଇସା ଏଣିକି ଓଲା ଏବଂ ଉବେରରୁ ଟ୍ୟାକ୍ସି ସେବା ଦେଉଥିବା ଅଟୋ ରିକ୍ସା ଚାଳକମାନଙ୍କୁ ଏଣିକି ପ୍ରତି ରାଇଡ଼ ସମ୍ପୂର୍ଣ୍ଣ ପଇସା ମିଳିବ

ଏବେ ପ୍ରତିଦିନ ଛୋଟଠାରୁ ବଡ଼ କିଛି ନା କିଛି ରେକର୍ଡ଼ ସୃଷ୍ଟି ହେଉଛି ଯାହା ସାରା ବିଶ୍ୱରେ ହୋଇଥାଏ ପରିଚିତ ଏପରି ଏକ ଅଜବ୍ ରେକର୍ଡ଼ ସାମ୍ନାକୁ ଆସିଛି ଜଣେ ନବର୍ଷୀୟ କୁନି ଝିଅ କରିଛି ଏକ ବଡ଼ ରେକର୍ଡ଼ ଏତେ କମ୍ ବୟସରେ ସେ ପଞ୍ଚସ୍ତରୀ କେଜିରୁ ଡେଟ୍ ଲିଫ୍ଟିଙ୍ଗ ଉଠାଇ କରିଛନ୍ତି ରେକର୍ଡ଼ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ এবং চ্যানেল সবসক্রাইব করা বিলকুলি ভুল আপনার ভালোপাই সো রুম ভিডিও ক করে দেবে পি দেখা হব ল্যাটেস্ট অপডেট রে পর্যন্ত বিদায় নেছি বন্দে মাহাতম টেক কেয়ার পপায়